ନବରଙ୍ଗପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁରରେ 44 ବସ୍ ଚାଲିବ। ଏହାଦ୍ୱାରା ଉପାନ୍ତ ଅଞ୍ଚଳରେ ଗମନାଗମନରେ ଉନ୍ନତି ଆସିବ। ମିଶନ ଶକ୍ତି ମହିଳା, ଭିନ୍ନକ୍ଷମ, ଗର୍ଭବତୀ ମହିଳା ସହଜରେ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଯାଇପାରିବେ। ଗ୍ରାମାଞ୍ଚଳ ପରିବହନରେ ରୂପାନ୍ତର ଆଣିବ ଲକ୍ଷ୍ମୀ ବସ୍ ସେବା। ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପର୍ଯ୍ୟଟନ ତଥା ଆଞ୍ଚଳିକ ଆର୍ଥିକ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ମୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା କଣ୍ଡକ୍ଟର ଏବଂ ମିଶନ ଶକ୍ତିର ସଦସ୍ୟା। ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ସଚିବ ଉଷା ପାଢ଼ୀଙ୍କ ସହିତ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ତେଣୁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ ଯୋଜନା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା, ତେଣୁ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ମଧ୍ୟ ଉତ୍ସୁକତା ସହିତ ଅପେକ୍ଷା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ କେବେ ଲକ୍ଷ୍ମୀ ବସ୍ ଚାଲିବ। ଯାହା ହେଉ, ଆଜି ଲକ୍ଷ୍ମୀ ବସ୍ ଆରମ୍ଭ ହୋଇଛି ଏବଂ ଗ୍ରାମାଞ୍ଚଳର ସାଧାରଣ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯୁବକ ଏବଂ ସାଧାରଣ ଲୋକ ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ। ନବରଙ୍ଗପୁରର ପ୍ରତିଟି ଗାଁ ସହିତ, ପ୍ରତିଟି ପଞ୍ଚାୟତ, ପ୍ରତିଟି ପଞ୍ଚାୟତ ସହିତ, ପ୍ରତିଟି ବ୍ଲକ ଏବଂ ବ୍ଲକ ସହିତ ଆମ ଜିଲ୍ଲା ସଦର ମହକୁମାକୁ ତାଙ୍କର ଯାତାୟାତର ସୁବିଧା ପାଇବେ ଏଠାକାର ଜନସାଧାରଣ। ଇଏ ହେଉଛି ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ। ଏଥିପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଜିଲ୍ଲାବାସୀଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏ ଲକ୍ଷ୍ମୀ ଯୋଜନାରେ ନିଯୁକ୍ତି ଦେଇଥିବାରୁ ଆମେ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଦୂରଦୂରାନ୍ତର ଜାଗାକୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲୁ, ଆଉ ଏହି ବସ୍ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା ଯୋଗୁଁ ଆମେ ସହଜରେ, ମାନେ ଅତି ଅଳ୍ପ ପଇସାରେ ଆମେ ଦୂର ଜାଗାକୁ ଯାଇପାରିବୁ, ସେଥିପାଇଁ ଆମେ ବହୁତ ଖୁସି ଅଟୁ। ଆଉ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମ ସମସ୍ତ ମିଶନ ଶକ୍ତି ଏସ୍ଏସ୍ଜି ତରଫରୁ ବହୁତ ବହୁତ ଧନ୍ୟବାଦ।